ଓଡ଼ିଆ ମାସ ହିସାବରେ ଚାରୋଟି ମାସକୁ ଧର୍ମ ମାସ ବା ପବିତ୍ର ମାସ ବୋଲି ମନାଯାଇଥାଏ। ଆଷାଢ଼, ଶ୍ରାବଣ, ଆଶ୍ୱିନ ଓ କାର୍ତ୍ତିକ ଏହି ମାସରେ ସବୁ ଧାର୍ମିକ ସ୍ଥାନମାନଙ୍କରେ ଦେଖିବାକୁ ମିଳିଥାଏ ଭଜନ କୀର୍ତ୍ତନର ଆସର। ଅନେକ ପର୍ବ ମଧ୍ୟ ଦେଖିବାକୁ ପାଇଥାଉ ଏହି ପବିତ୍ର ମାସରେ। ସେଥିମଧ୍ୟରୁ ଅନାଦିକାଳରୁ ବୋଇତ ବନ୍ଦାଣ ଗୁରୁତ୍ୱପୂର୍ଣ୍ଣ ରହିଆସିଛି, ଆଉ ଏହା କେବଳ ଓଡ଼ିଶାରେ ହିଁ ଦେଖିବାକୁ ମିଳିଥାଏ। ଶୁଣାଯାଏ ଆଜିଠୁ 1100 ବର୍ଷ ପୂର୍ବରୁ ଓଡ଼ିଶାର ସାମନ୍ତ ଶାସନ ଥିଲା। ସାମନ୍ତବାଦ ସମୟରେ ସାଧବ ପୁଅ ଅନ୍ୟ ଦେଶକୁ ବଣିଜ କରିବାକୁ ଯାଉଥିଲେ। ଘରର ବୋହୂ ବୋଇତକୁ ସୁନ୍ଦର ଭାବେ ଫୁଲ ଚନ୍ଦନରେ ସଜାଇ ବନ୍ଦାପନା କରି ସାଧବ ପୁଅକୁ ବିଦାୟ ଦେଇଥାନ୍ତି। ପବିତ୍ର କାର୍ତ୍ତିକ ମାସରେ ଉତ୍ତରା ପବନ ଦେଇଥାଏ। ଏହା ସାହାଯ୍ୟରେ ବୋଇତ ନେଇ ବଣିଜ ପାଇଁ ବାହାରି ଯାଉଥିଲେ ଓ ବଣିଜ ସାରି ଦକ୍ଷିଣା ପବନ ଦେଲେ ପୁଣି ଫେରୁଥିଲେ ବୋଇତ ନେଇ। ଏହି ପରମ୍ପରା ଆଜି ଯାଏଁ ଚାଲିଆସୁଛି ଓ ଚାଲିଥିବ ମଧ୍ୟ। ଏହି ଧାରାରେ ଆଜି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ମାଣତ୍ରୀରେ ଏକ ବିରାଟ ବୋଇତ ବନ୍ଦାଣ ଦେଖିବାକୁ ମିଳିଛି। ଏହି ବନ୍ଦାଣକୁ ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରିଥିବା ବେଳେ ସାଥିରେ ଯୋଗ ଦେଇଥିଲେ ବିଧାୟକ ପ୍ରାର୍ଥୀ ରାକେଶ କୁମାର ମଲ୍ଲିକ। ସାଂସଦଙ୍କୁ ଫୁଲଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହି ବୋଇତ ବନ୍ଦାଣ ଉତ୍ସବରେ ମାଳତୀ ସହିତ ଆଖପାଖ ଅଞ୍ଚଳରୁ ସହସ୍ରାଧିକ ଲୋକ ଯୋଗଦେବା ସହିତ ଏକ ବିରାଟ ବୋଇତକୁ ବନ୍ଦାପନା କରି ପାଣିରେ ଭସାଇଥିଲେ। ଖୁବ୍ ସୁନ୍ଦର ଭାବେ ସାଜସଜା କରିଥିଲେ ମାଳତୀର କାର୍ଯ୍ୟକର୍ତ୍ତାମାନେ। ଶଙ୍ଖ ହୁଳହୁଳିରେ ଧ୍ୱନି ଓ ଢୋଲ ବାଦ୍ୟରେ ଏକ ଅଦ୍ଭୁତ ସିଂହରଣ ଖେଳି ଯାଇଥିଲା ଦର୍ଶକମାନଙ୍କ ଶରୀରରେ। ବୋଇତ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କ ମନମୁଗ୍ଧକର ଅବତାର ତିଆରି ହୋଇ ଅବସ୍ଥାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଦନ ମୋହନ କମିଟି ସଦସ୍ୟମାନେ ଆୟୋଜନ କରିଥିଲେ। ଏହି ବୋଇତ ବନ୍ଦାଣ ଉତ୍ସବ 18 ବର୍ଷରେ ପଦାର୍ପଣ କରିଛି। ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫଆଇ ସାମଚାର।